ବାସି ଓଡ଼ିଆଙ୍କ ପାଇଁ ଖୁସି ଖବର ଆଜିଠାରୁ ସପ୍ତାହକ ପାଇଁ ଦୈନିକ ଚାଲିବ ଚାଳିଶଟି ଟ୍ରେନ୍ ଯେଉଁ କୋଭିଡ଼୍ ନାଇଣ୍ଟିନ୍ ଯୋଗୁଁ ଯେଉଁ ଅଟକି ରହିଥିଲେ ପ୍ରବାସୀ ଶ୍ରମଜୀବୀମାନେ ଘର ବାହୁଡ଼ା ପାଇଁ ରେଳବାଇ ଆଜିଠାରୁ ହିଁ ତେଲେଙ୍ଗାନାରୁ ଦେଶର ବିଭିନ୍ନ ସ୍ଥାନକୁ ଚାଳିଶଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ ତେଲେଙ୍ଗାନା ସରକାର ଅନୁରୋଧକ୍ରମେ ଏହି ନିଷ୍ପତ୍ତି ଗ୍ରହଣ କରିଛି ରାଜ୍ୟ ସରକାରଙ୍କ ତରଫରୁ ପ୍ରବାସୀ ଶ୍ରମିକଙ୍କର ଯାତ୍ରା ନିମନ୍ତେ ବନ୍ଦୋବସ୍ତ କରିବାକୁ ସୋମବାର ରାତିରେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇଦ୍ରାବାଦର କେତେକ ଷ୍ଟେସନ ଛଡ଼ା ୱାରାଙ୍ଗାଲ ଖାମମ୍ ଦମରଚଲ ଆଉ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଥିବା ଷ୍ଟେସନରୁ ଏହି ଟ୍ରେନ୍ଗୁଡ଼ିକ ଚଳାଚଳ କରିବ ତେଲେଙ୍ଗାନାରୁ ବାହାରୁଥିବା ଏହି ଟ୍ରେନ୍ଗୁଡ଼ିକ ବିହାର ଓଡ଼ିଶା ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ଅନ୍ୟାନ୍ୟ ରାଜ୍ୟକୁ ଯିବ ବୋଲି ଏକ ରିଲିଜ୍ରୁ ଜଣାପଡ଼ିଛି ସେଥିରେ ଆହୁରି ମଧ୍ୟ ଉଲ୍ଲେଖ ଅଛି ଯେ ମୁଖ୍ୟମନ୍ତ୍ରୀ ଦକ୍ଷିଣ କେନ୍ଦ୍ରୀୟ ରେଳବାଇର ଜେନେରାଲ୍ ମ୍ୟାନେଜର ଗଜାନନ ମାଲ୍ୟାଙ୍କ ସହ କଥାବାର୍ତ୍ତା ହୋଇ ମଙ୍ଗଳବାର ଠାରୁ ଚାଳିଶଟି ଟ୍ରେନ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ ଘର ବାହୁଡ଼ିବାକୁ ଯେଉଁ ପ୍ରବାସୀ ଶ୍ରମିକମାନେ ସ୍ଥାନୀୟ ଥାନାମାନଙ୍କରେ ନାମ ପଞ୍ଜୀକରଣ କରିଥିବେ ସେମାନଙ୍କୁ ଏହି ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କରିବାକୁ ଅନୁମତି ମିଳିବ ଯାତ୍ରା ସମ୍ବନ୍ଧୀୟ ପୂର୍ଣ୍ଣ ବିବରଣୀ ଥାନାମାନଙ୍କଠାରୁ ହିଁ ମିଳିପାରିବ নিশ্চিত ভাবে প্রবাসী শ্রমিক মানুষ গোটে খুশি খবর কেবল ওড়শা নহে সবু প্রায় যেকি মুি স্টেট তো সেই স্টেট দিয়ে তো ট্রেন গুড়ি যাব তাভিতরেশা মধ্য রয়েছে তেমন বাহার রাজ্যের যে ওড়শা শ্রমিক মানে রই আসি নিশ্চিত ভাবে ঘরে পৌঁছিপারে বস অপেক্ষা ট্রেন বহু ভালো কারণ বহু বাট দিয়ে বস আসুব বহু প্রকার আসিডেট মিলিছি। আর ট্রেন সরি বস চালক মানে ঠিক ভাবে বস ন চলাইবা বি বহু প্রকার প্লেন আসিছি আসিবা ট্রেনে আসা লঙ্কা বহু সুবিধা এইটা হলে নিশ্চিত ভাবে বহুত ভালো হব দেখাও কম হোচি তো এসব বিষয় আপনার কম মত রয়েছে নিশ্চিত ভাবে আপনার মানে কমেন্ট বকসরে কমেন্ট করুন তাস্ত এমি ডে নয় নূয় অপডেট পাই আপনার ওড়িয়া বিদ্যালয় চ্যানেল নিশ্চিত ভাবে সবসক্রাইব করুন রুচি নমস্কার